ନମସ୍କାର। ଚାଲନ୍ତୁ, ମାଟି ଦୀପରେ ଆଉ ଏକ ସଂଗୃହୀତ କାହାଣୀ ଶୁଣିବା। କାହାଣୀଟିର ଶୀର୍ଷକ ଧନର ମୂଲ୍ୟ। ଚାଲନ୍ତୁ ଶୁଣିବା। ଜଣେ ବ୍ୟକ୍ତି କେବଳ ଗୋଟିଏ ଚିନ୍ତାରେ ରହିଲେ, କେମିତି ଅଧିକରୁ ଅଧିକ ଧନ ଉପାର୍ଜନ କରିବେ, ଠୁଳ କରିବେ। ତାଙ୍କ ପତ୍ନୀ କହିଲେ, ତୁମେ ଦିନ ରାତି ଭୁଲିଯାଇ କାହିଁକି ଏମିତି ଧନ ଠୁଳ କରିବା ପଛରେ ଲାଗିଛ? ଧନିକ ଉତ୍ତର ଦେଲେ, ମୂର୍ଖ, ଦେଖିପାରୁନାହୁଁ କି ଆମେ ଧନୀ ହେବା ଦ୍ୱାରା କି କି ଲାଭ ହୋଇଛି? ଧନ ପାଖରେ ଥିଲେ ତୁମେ ସୁଖ ଶାନ୍ତିଠୁ ଆରମ୍ଭ କରି ସବୁ କିଛି ପାଇପାରିବ। ଦରିଦ୍ର ହେଲେ କ'ଣ ହୁଏ, ତାହା ତୁମେ ଜାଣିନାହଁ କି? ପତ୍ନୀ ନୀରବ ରହିଲେ। ଦିନେ ସକାଳେ ଧନିକ ନିଦରୁ ଉଠିବା ବେଳେ ପାଖରେ ଯମରାଜଙ୍କୁ ଦେଖିଲେ। ଯମରାଜ କହିଲେ, ମୋ ସହିତ ଚାଲ, ତୁମ ପରମାୟୁ ପୂରିଗଲା। ଧନିକ କହିଲେ, ପୂରିଗଲା? ମୋ ବୟସ କେତେ କି? ମୁଁ ତ 50 ଛୁଇଁ ନାହିଁ। ଯମରାଜ କହିଲେ, ତୁମେ ବୋଧହୁଏ ପାଗଳ, ନହେଲେ ଏମିତି କଥା କହନ୍ତ ନାହିଁ। ହଉ, ଏବେ ଚାଲ, ଆମ ହାତରେ ସମୟ କମ୍। ଧନିକ ପ୍ରସ୍ତୁତ ହେଲେ। ତାଙ୍କ ଆଗରେ ତାଙ୍କ ପୃଥିବୀ ଭାଙ୍ଗି ପଡ଼ୁଥିଲା। ସେ ଯମଙ୍କୁ କହିଲେ, ମୋ ପାଖରେ ଅଚଳାଚଳ ସମ୍ପତ୍ତି, ସେଥିରୁ ଅଧା ଦେବି, ମାତ୍ର 10 ବର୍ଷ ଆୟୁଷ ବଢ଼ାଇ ଦିଅନ୍ତୁ। ଯମ ମନା କଲେ। ସେଇଠୁ ଧନିକ କହିଲେ, ହଉ, ସେତକ ନେଇ ବର୍ଷଟିଏ ଦିଅନ୍ତୁ। ଯମ ମନା କଲେ। ଧନିକ କହିଲେ, ମାସଟିଏ ହଉ, ନହେଲେ ସପ୍ତାହଟିଏ, ନହେଲେ ଦିନଟିଏ ଆୟୁଷ ବଢ଼ାଇ ଦିଅନ୍ତୁ। ଯମ କହିଲେ, ସମୟ ନଷ୍ଟ କରନା, ମାତ୍ର 5 ମିନିଟ୍ ରହିଲା, ବାହାର। ଏଥର ଧନିକ ଅସହାୟ ଦିଶିଲେ। ଗୋଟିଏ କାଗଜରେ ନିଜର କୁନି ପୁଅ ପାଖକୁ ଚିଠିଟିଏ ଲେଖିଲେ, ପୁଅ, ବଡ଼ ହେଲେ ପଢ଼ିବୁ। ଧନ ଥିଲେ ସବୁ କିଣି ହେବ ବୋଲି ଭାବିଥିଲି। କିନ୍ତୁ ଦେଖୁଛି ମୋ ସବୁ ସମ୍ପତ୍ତି ବଦଳରେ ଗୋଟିଏ ବି ଅଧିକ ପ୍ରଶ୍ୱାସ କିଣିପାରିଲି ନାହିଁ। ସମୟ ସରିଯାଇଥିଲା ଏବଂ ଧନିକଙ୍କ ନିଷ୍ପ୍ରାଣ ଶରୀର ଲୋଟି ପଡ଼ିଲା। ଆଶା କରୁଛି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର। କମେଣ୍ଟଟିଏ ନିଶ୍ଚୟ କରିବେ।